ନନ୍ଦରାଜାର ଦେବାର୍ଚ୍ଚନା ଓ ରାଧିକାଙ୍କ ନଟୁ ଚୋରି। ଦେଖିନ ଯଶୋଦା ଗୋପ ପୁଅଙ୍କୁ ପୁଛନ୍ତି କାହିଁ ଅଛି ଦେଖିଲ କି ମୋର ଶ୍ରୀପତି। ପୁଅ ବୋଇଲେ କହ୍ନାଇ ଏଇଠାରେ ଥିଲା ଆମ୍ଭକୁ ମାରିଣ ସେହୁଁ ଏଥୁ ଚଳିଗଲା। କେବଳ ପୁଅ ବୋଇଲେ ଦେଖ ଦେଖ ତୁଣ୍ଡ ତୁମ୍ଭ ପୁଅ ଧୂଳି ଦେଲା ଏଡ଼େକ ଦୁର୍ଦଣ୍ଡ। କେହି କହିବା ବୁଧିଲେ ଗୋଧନରେ ଆମ୍ଭ ଚୂଳ ଗୋତ୍ର ଛିଣ୍ଡାଇଲା ପୁତ୍ର ଗୋ ତୁମ୍ଭର। କେବଳ ପୁଅ ବୋଲନ୍ତି ପିଠି ଦେଖାଇନ ଏମନ୍ତ କରି ମାଇଲା ପୁତ୍ର ନାରାୟଣ। ଯଶୋଦା ବୋଇଲେ କାହିଁ ଅଛି ବନମାଳି ପୁତ୍ରକୁ ମାଇଲ ମୋର କେଣେ ଗଲା ଚାଲି। ତୁମ୍ଭେ ନ ମାଇଲେ ପୁତ୍ର ଏହିଠାରେ ଥାନ୍ତା ଏଡ଼େ ଦର୍ପ ତୁମ୍ଭର ଯେ ମୋତେ ଦେଲ ଚିନ୍ତା। ପୁଅମାନେ ତାହାଙ୍କର ପାଖେ କହୁଥିଲେ ନନ୍ଦରାଣୀଙ୍କ ବଚନ କେଣେ ପଳାଇଲେ। ଗୋପର ଭିତରେ ଚଳି ଯାନ୍ତେ ଯଶୋମତୀ କେବଳ ଗୋପୀଙ୍କ ରାଇ ବହନ ପୁଛନ୍ତି। ଦେଖିଲ ତୁମ୍ଭେ କି ମୋର ବାଲ୍ୟକ ମାଧୋଇ ପୁତ୍ରକୁ ନେଅ ଦେଖିଣ ଗୁ ଆକୁଳ ମୋତେଇ। ସାତ ପାଞ୍ଚ ଗୋପୀ ମାନେ ବେଗେ ରୁଣ୍ଡ ହେଲେ ଯଶୋଦାର ପଛେ ପଛେ ସମସ୍ତେ ଗୋଡ଼ାଇ। ଲୋଡ଼ନ୍ତି ହାଟ ଦାଣ୍ଡ ଯେ ଭିନ୍ନ ଭିନ୍ନ ସ୍ଥାନ ଲୋଡ଼ି ନ ପାରିଲେ କାହିଁ ନନ୍ଦର ନନ୍ଦନ। ରୋଦନ କରଇ ଯଶୋମତୀଙ୍କୁ ହରି ସ୍ମରି ଆଲୋ ହେଲୁ ଚାଇ ଅଛ ପୁତ୍ରକୁ ମୋହରି। ଆଉ କି ଦେଖିବି ମୁଇଁ ଅଲ୍ୟଳ ନନ୍ଦନ କେ ହରି ନେଲା ମୋ 3 ବରଷ ସନ୍ତାନ। ରୋଦନ କରିଣ ପୁତ୍ର ଲୋଡ଼ା ଲୋଡ଼ି ଯାନ୍ତି କହ୍ନାଇ କହ୍ନାଇ ବୋଲି ଉଚ୍ଚେ ଡାକ ଦିଅନ୍ତି। ଗଉଡ଼ୁଣୀ ମାନେ ତହିଁ ହୁଅନ୍ତି ବିକଳ ଘରେ ଘରେ ଲୋଡ଼ନ୍ତି ସେ ନନ୍ଦ ସୁତବାଳ। ଯହୁଁ ତାଙ୍କୁ ନ ପାଇଲେ ଗୋପପୁରେ ଲୋଡ଼ି ହୃଦୟରେ ଯଶୋମତୀ ହୁଅନ୍ତି ଯେ କୋଡ଼ି। ଏମନ୍ତ ସମୟେ ଏକ ପୁତ୍ର ଖେଳୁଥିଲା କହିଲା ସେ ମାରି ମତେ ନନ୍ଦ କୂଳେ ଗଲା। ବୋଇଲେ କ ଗୋପୀ ମାନେ ଆସ ଗୋ ବହନ ଦେଖିଲେ ସନ୍ତୋଷ ହେବ ଆମ୍ଭ ପ୍ରାଣ ମନ। ଏମନ୍ତ ବୋଲି ମିଳିଲେ ଯମୁନା କୂଳରେ ପ୍ରବେଶ ହୋଇଲେ ଯାଇ କଦମ୍ବ ମୂଳରେ। ଦେଖିଲେ ଯେ ଗୋପୀ ମାନେ ବୃକ୍ଷ ନିକଟରେ ରାଧିକା ଉଭା ହୋଇଛି ଘଟ ଘେନି ଶିରେ। ତାର ପାଦ ଧରି ଶୋଇଛନ୍ତି ନାରାୟଣ। ଏମନ୍ତ ଦେଖିଲେ ଗୋପୀ ଦୂରରେ ଥାଇଣ ଯଶୋଦା ଆଗେ କହିଲେ ସକଳ ତରୁଣୀ ଦେଇ ଏହି କ୍ଷଣି ଦେଖ ଛିଡ଼ା ହେଲା ଦୁଃଖୀ ମନି। ରାଧିକା ପାଦ ଧରିଣ ଶୋଇଛି ମୁରାରି ଦେଖି କ୍ଷଣେ ଛିଡ଼ା ହେଲେ ମନ ଦୁଃଖ କରି। ତୁମ ଘର ହୋଇ ପୁଣି ଚଳେ ନନ୍ଦରାଣୀ ଧୀରେ ଧୀରେ କୃଷ୍ଣ ପାଶେ ମିଳଇ ତରୁଣୀ। ଏମନ୍ତ ସମୟେ ତାହା ରାଧିକା ଦେଖିଲେ କୃଷ୍ଣକୁ ଚାହିଁ କରି ସେ ବଚନ ବୋଇଲେ ନିକଟରେ ଆସୁଅଛି ତୁମ୍ଭର ଜନନୀ ଦକ୍ଷିଣ କୋପ କରିବେ ମତେ ନନ୍ଦରାଣୀ। ରାଧିକା ବଚନେ କୃଷ୍ଣ ତରସ୍ତ ଚାହିଁଲେ ଦେଖିଣ କୃଷ୍ଣ ମନରେ ମହାଭୀତ ହେଲେ। ଦେଖିଲେ ଯଶୋଦା ଆସୁଅଛି ପଛକତି ରାଧିକାଙ୍କୁ କୃଷ୍ଣଚନ୍ଦ୍ର ବଚନ ପୁଛନ୍ତି କି ବୋଲି କହିବୁ ମାହିଁ ମାତାଙ୍କ ଛାମୁରେ। ରାଧା ବୋଲେ ଉଭାଇବି ତାଙ୍କୁ ଚକ୍ର ଧରେ ତୁନି ହୋଇଥିବୁ ମୋର କଥା ଶୁଣ ତୁଇ। ନିଘୋଷ କରାଇବି ଯେ ବୋଲେ ଗୋପାଳୁଣୀ ଅନ୍ତର୍ଯାମୀ ନାଥ ପଡ଼ି ଛନ୍ତି ପାଦ ତଳେ। ଦକ୍ଷିଣ ବାଳକ ରୂପେ ହେଲେ ନନ୍ଦ ବାଳେ ଲାଜେ ଜର ଜର ହୋଇ କାନ୍ଦନ୍ତି ଅନନ୍ତ। ଶ୍ରୀ ରାଧିକା ବୁଝାଇଛନ୍ତି ତାହାଙ୍କୁ ବହୁତ
ଏହି ସମୟରେ ତହିଁ ଯଶୋଦା ମିଳିଲେ। ଶ୍ରୀକୃଷ୍ଣ ଅବସ୍ଥା ଦେଖି ରାଧାଙ୍କୁ କହିଲେ, ବୋଇଲେ କରାଇ ତୁହି ହେଲୁ ଏଡ଼େ ଜଣ, ତୋର ପାଦ ତଳେ ପଡ଼ି ଅଛି ନାରାୟଣ। ରାଇ ବୋଲଇ ନଣନ୍ଦେ ଶୁଣ ବିପରୀତ, ଯମୁନାକୁ ପାଣି ଘେନି ଆସିଛି ତୁରିତ। ନୀର ଘଟ ଗୋଟିଏ ମୁଁ ଅଛଇ ପୁରାଇ, ଏମନ୍ତ ଦେଖିଲ ପୁତ୍ର ତୁମ୍ଭର କହ୍ନାଇ। ଶବଦ ଶୁଣିଲି ମୁହିଁ କଦମ୍ବ ମୂଳରେ, ଗଛ ଗୋଟି ଭାଜି ପଡ଼ି ଅଛଇ ଭୂମିରେ। ଅନାଇ ନ ଦେଲି ମୁହିଁ କଦମ୍ବ ବୃକ୍ଷକୁ, ଦେଖିଲି ଡାଳ ଉପରେ ତୁମ୍ଭର ପୁତ୍ରକୁ। ମୁହିଁ ବୋଇଲି ତୋହର ଏକି କାର୍ଯ୍ୟମାନ, ବୃକ୍ଷର ଉପରେ ଚଢ଼ି ଅଛୁ ଜନାର୍ଦ୍ଦନ। ଗୋଡ଼ ହାତ ଭାଙ୍ଗି ଯିବ ଗଛରୁ ପଡ଼ିଲେ, ଏ ମୋହର କଥା ଶୁଣି ଭଲ ମନ୍ଦ ବୋଲେ। ମୋହର ବୋଲ କଦମ୍ବ ନ ଶୁଣିଲା କହ୍ନାଇ, ଦ୍ୱିଗୁଣ ହୋଇ ସେ ଡାଳକୁ ଡିଆଁ ଯେ ମାରଇ। ନଣନ୍ଦକୁ ସାନ ଡାଳେ ପଞ୍ଚାଏ ନନ୍ଦନ, ଏକ ହୋଇଣ ବୋଲଇ ଏ ବନ ସେ ବନ। ଏହା ଦେଖିଣ ସମସ୍ତେ ଗୋପୀଜନ ମାନେ, ବୋଲନ୍ତି ଏମନ୍ତ କାର୍ଯ୍ୟ କରୁ କିମ୍ପା ବନେ। ନଣନ୍ଦ ଯଶୋଦାଙ୍କର ଏ ତୁ ଏକ ନନ୍ଦନ, କିମ୍ପାଇଁ ଗଛରେ ଉଠୁ ନହୁ ଭୀତ ମନ। ଯଶୋଦା ବୋଇଲା ଆଜି ନନ୍ଦକୁ କହିବି, ଛାଟେ ଛାଟେ କରି ତୋର ମାଉଁସ ପିଞ୍ଜିବି। ଗଛରେ ଉଠିଛୁ ଆସି ଏଡ଼େ ତୋ ଭରସା, ଆଉ କି ତୋହର ଅଛି ଜୀବନକୁ ଆଶା। ଜନନୀ ବାକ୍ୟ କାନ୍ଦନ୍ତି ଦେବେ ନାରାୟଣ, ମାୟାରେ କୋଡ଼ି ଓଇଣ ଗଣ ଗଡ଼ନ୍ତି ସେ ପୁଣ। ମାତାଏ ବୋଇଲେ କୋଡ଼ି ହେଉ କାହିଁ ପାହିଁ, ନ କାନ୍ଦ ଏ କାନ୍ଦ ବଶ୍ଚ ମରିଯାଏ ମୁହିଁ। ଶ୍ରୀକୃଷ୍ଣ ବୋଇଲେ ମାତ ଶୁଣ ମୋ ବଚନ, ମାରିବାକୁ ଗୋଡ଼ାଇଲେ ପିତା ନନ୍ଦରାଣ। ପଳାଇ ଆଇଲି ମୁହିଁ ଦାଣ୍ଡେ ଦାଣ୍ଡେ ହୋଇ, ନଟୁ ଖେଳି ଅଇଲହିଁ ତରୁ ମୂଳକୁ ହିଁ। ମୁଇଁ ନଟୁ ମାଇଲିକୁ ଭୂମିରେ ପଡ଼ିଲା, ଏ ରାଧିକା ଗୋପାଳୁଣୀ ନୀର ଆଣୁଥିଲା। ଯୁକତେ ନଟୁ ମୋହର ମାରିବା କାଳରେ, ସେ ନଟୁ ପଡ଼ିଲା ଯାଇ ରାଧିକା ପାଶରେ। ସୁନ୍ଦର ଦେଖିଲା ମୋର ଯେଣୁ ନଟୁ ଯୋଡ଼ି, ଦେଖିବ ବୋଲି ଘେନିଲା ତହୁଁ ସେ ଦଉଡ଼ି। ପୁଣି ଆର ନଟୁ ଗୋଟି ମୁଇଁ ଯେ ମାଇଲି, ପୁଣି ତାକୁ ନେଇ ରାଇ ଦେବା ଦେବି ବୋଲି। ମୋର ନଟୁ ଦୁଇ ଗୋଟି ରାଧା ଘେନି ଗଲା, ହୃଦୟ ବସନ ମଧ୍ୟ ଲୁଚାଇ ରଖିଲା। ପକାଇ ଦେଲା ଦଉଡ଼ି ରାଗରେ ଦାଣ୍ଡରେ, ତାହା ନେଇ ଲୁଚାଇଲା ଅଣ୍ଟାର ଭିତରେ। ମାଗିଲେ ନ ଦିଅ ସେ ଲୁଚାଇ ରଖିଛି, ମାଗି ମାଗି ପାଦ ତଳେ ମୁହିଁ ପଡ଼ିଅଛି। ଦୟା ନ କରଇ ମୋର ନଟୁ ନ ଦିଅଇ, କ୍ଷୁଧାରେ ଆକୁଳ ମୁହିଁ ହୋଇଣ ଅଛଇ। ରୋଦନ କରନ୍ତି କୃଷ୍ଣ ଭୂମି ପରେ ଲୋଟି, ମାତା ଗୋ ମାଗିଣ ଦିଅ ମୋର ନଟୁ ଯୋଡ଼ିଟି। ରାଇ ଯେ କହିଲା ମୋର ଗଛ ଉଠିବାର, ଦେଖ ଏ କଦମ୍ବ ବୃକ୍ଷ ଅଛି କିଏ ଡାଳ। ମୁଁ କେହ୍ନେ ଜାଣିବି ଗଛେ ଉଠିବାର କଥା, ନଟୁ ଦେବାର ନିମନ୍ତେ କହେ ମିଛ କଥା। ସୁନ୍ଦର ଦେଖିଲା ନଟୁ ଯୋଡ଼ାକ ମୋହର, ତେଣୁ ସେ ଲୁଚାଇ ଅଛି ହୃଦୟ ଭିତର।
ଶୁଣିକରି ଯଶୋଦାକୁ ନ ସ୍ଫୁରିଲା କିଛି, ବୋଲେ ଗୋପୀ ଶୁଣ ରାଧା ଏମନ୍ତ କହୁଛି, ଏକଇ ବାଳକ ମୋର ଖେଳେ ତହିଁ ଜହିଁ, ରାଇ ତୁଲ ଏଡ଼େ କର୍ମ କରୁ କାହିଁ ପାଇଁ, ଏକେ ତୁ ଯୁବତୀ ଯେଦେ ଧନବତୀ ପୁଣି, ତେଣୁ କରି ତୋହର ଯେ ବଡ଼ି ମାଗୁ ଜାଣି, କିମ୍ପାଇଁ ପୁତ୍ରକୁ ମୋର ଏ ଅବସ୍ଥା ଦେଲୁ, ଅଲ୍ୟଳ ପୁତ୍ରଟି ମୋର ଏହା ନ ବୁଝିଲୁ।